ଜଣେ କାର୍ଯ୍ୟରତ ଆଶାକର୍ମୀଙ୍କ ଉପରେ ଆକ୍ରମଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ ପରେ ଜେଲ୍ ଯାଇଥିଲେ। ତେବେ ଜେଲ୍ରୁ ଫେରିଆସିବା ପରେ ପୁଣି ଆଶାକର୍ମୀଙ୍କୁ ଜୀବନରେ ମାରିଦେବାକୁ ମିଳୁଛି ଧମକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଦେଉଳିଆପଡ଼ା ଗ୍ରାମର ଆଶାକର୍ମୀ ସୁନିତା କୁମାରୀ ମହାପାତ୍ର ଆଣିଛନ୍ତି ଏଭଳି ଅଭିଯୋଗ। ସୂଚନା ଅନୁସାରେ ଗତ ଜୁନ୍ ଏକ ତାରିଖରେ ଦେଉଳିଆପଡ଼ା ଗ୍ରାମର ନିରଞ୍ଜନ ମହାନ୍ତି ସେହି ଗ୍ରାମର ଆଶାକର୍ମୀ ସୁନିତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସୁନିତା କରୋନା ସର୍ଭେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ବେଗୁନିଆପଡ଼ା ଫାଣ୍ଡିରେ ଏନେଇ ଏତଲା ଦାୟର କରିଥିଲେ। ସୁନିତାଙ୍କ ସ୍ୱାମୀଙ୍କ ସହ ପୂର୍ବେ ଟଙ୍କା ଦେଣନେଣକୁ ନେଇ କିଛି ବଚସା ଘଟିଥିବା ବେଳେ ସୁନିତାଙ୍କ ଉପରେ ଏବେ କ୍ରମାଗତ ଭାବେ ଆକ୍ରୋଶ ରଖୁଛନ୍ତି ଅଭିଯୁକ୍ତ ନିରଞ୍ଜନ। ସେତେବେଳର ଫାଣ୍ଡି ଅଧିକାରୀ ଦେବୀଦତ୍ତ ପ୍ରିୟଦର୍ଶୀ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଧାରା 341, 294, 323, 354 ବି, 506 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ତେବେ ଅଭିଯୁକ୍ତ ନିରଞ୍ଜନ ବେଲ୍ ପାଇ ଆସିବା ପରେ ଜୀବନରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ ସୁନିତା। ସୁନିତାଙ୍କୁ ଫୋନ୍ କରି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା, ସ୍ୱାମୀଙ୍କୁ ମାରିବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଏସିଡ୍ ପକାଇ ମାରିଦେବି ବୋଲି ଚେତାବନୀ ଦେଉଛନ୍ତି ଅଭିଯୁକ୍ତ ନିରଞ୍ଜନ। ମୋ ନାଁ ସୁନିତା କୁମାରୀ ମହାପାତ୍ର, ଗ୍ରାମ ଦେଉଳିଆପଡ଼ା। ମୁଁ ହେଉଛି ଜଣେ ଆଶାକର୍ମୀ। ଗତ 1/6/2021 ମୁଁ କରୋନା ଭିତ୍ତିକ ସର୍ଭେ କରିବା ସମୟରେ ଗାଁରେ ବୁଲି ବୁଲି ସର୍ଭେ କରୁଥିବା ସମୟରେ ଘଣ୍ଟେ 2 ହେବ ସମୟ ପାଖାପାଖି, ସେ ସମୟରେ ମୁଁ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ପୂର୍ବ ରାଗ ବା ଶତ୍ରୁତା ରଖି ଆମ ଗ୍ରାମର ନିରଞ୍ଜନ ମହାନ୍ତି, ତା ବାପା ହେଉଛି ଗୋବିନ୍ଦ ମହାନ୍ତି, ସିଏ ପଛପଟୁ ମୋତେ ଠେଙ୍ଗାରେ ଆକ୍ରମଣ କରିଥିଲା। ଲୁଗାପଟା ମଧ୍ୟ ଭିଡ଼ା ଭଟରା କରି ରାସ୍ତା ମଝିରେ ମୁଣ୍ଡ ଫଟେଇକି ବାଡ଼େଇଥିଲା। ସେଥିପାଇଁ ମୁଁ ବେଗୁନିଆପଡ଼ା ଫାଣ୍ଡିରେ ଏତଲା ଦେଇଥିଲି, କେସ୍ ମଧ୍ୟ ହୋଇଥିଲା। ସେ ମଧ୍ୟ ଜେଲ୍ ଯାଇକି 5-7 ରହି ବେଲ୍ରେ ଆସିଛି। ଏବେ ପୁଣି କ'ଣ ହେଉଛି? ବର୍ତ୍ତମାନ ସିଏ ମୋତେ ଧମକ ଦେଉଛି ଯେ ରାସ୍ତାରେ କାମ କରୁଥିବା ସମୟରେ ଏସିଡ଼ ପକାଇ ମାରିଦେବି, ଆଉ ତୋ ସ୍ୱାମୀ ଆସିଲେ ବାଡ଼େଇବି ମାରିଦେବି, ଗୁଣ୍ଡା ଲଗାଇ ମାରିଦେବି, ଆଉ ଥରେ ଗୋଡ଼ ହାତ ବାଡ଼େଇ ଭାଙ୍ଗିଗଲି। ସିଏ ବର୍ତ୍ତମାନ ମୋତେ ଫୋନ୍ କରି ଅଭଦ୍ର ଭାଷାରେ ଗାଳି କରୁଛି, ଲୋକମାନଙ୍କ ସାମ୍ନାରେ ବି ଗାଳି କରିକିରି ସବୁ ଧମକ ଚମକ ଦେଉଛି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏମିତି ଯଦି ସିଏ ମୋତେ, ମୁଁ ଯେହେତୁ ଜଣେ ନାରୀ, ସେଥିପାଇଁ ସିଏ ଯଦି ଏମିତି ଧମକ ଦେବ ମୁଁ ଡ୍ୟୁଟି, ମୋ ଡ୍ୟୁଟି କେମିତି କରିବି? ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ମୋତେ ସୁରକ୍ଷା ପ୍ରଦାନ କରାଯାଉ। ଜଣେ ମହିଳା ଏବଂ ଆଶାକର୍ମୀ ହୋଇଥିବାରୁ ଏବେ ସୁନିତା ମାନସିକ ନିର୍ଯାତନା ପାଇବା ସହ ଭୟରେ ଥିବା ନେଇ ପୁଣି ଏକ ଏତଲା ଆଜି ବେଗୁନିଆପଡ଼ା ଫାଣ୍ଡିରେ ଦାୟର କରିଛନ୍ତି। ନିଜର ସୁରକ୍ଷା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୁନିତା। ଜଣେ ନିରୀହ ଆଶାକର୍ମୀଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣ କରିବା ପରେ ଏତଲା ବି ଦିଆଯାଇଥିଲା, ଏବଂ ଏତଲା ଦିଆଯିବା ପରେ ଅଭିଯୁକ୍ତ ଜଣକୁ ପୋଲିସ ଗିରଫ କରି ଜେଲ୍କୁ ପଠାଇଥିଲା, ଏବଂ ଜେଲ୍ରୁ କିଛି ଦିନ ତଳେ ସେ ବାହାରି ପୁଣି ଥରେ ଆଶାକର୍ମୀଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଏପରିକି ଏସିଡ଼ ପକାଇ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବା ନେଇ ଆଜି ଅଭିଯୋଗ ହୋଇଛି। ଏବେ ଦେଖିବାକୁ ବାକି ରହିଲା ଏ ଦିଗରେ ବେଗୁନିଆପଡ଼ା ପୋଲିସ କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।